ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ପ୍ରେମରେ କ'ଣ ହୁଏ ବା ପ୍ରେମରେ ପଡ଼ିଲେ କ'ଣ ହୁଏ ଏବଂ ସେଇ କ୍ଷେତ୍ରରେ କ'ଣ କ'ଣ ଦେଖିବାକୁ ମିଳେ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାହାନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ପ୍ରେମରେ ପଡ଼ିଲେ ବା ପ୍ରେମ ଯେତେବେଳେ ବ୍ୟକ୍ତିଙ୍କୁ ହେଇଯାଏ, କ'ଣ କ'ଣ ହୁଏ, ସେଟା ଆପଣଙ୍କୁ କହିବାକୁ ଯାଉଛି। ତ ପ୍ରଥମ ଜିନିଷ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ପ୍ରେମରେ ଆପଣଙ୍କର ନିଦ ଉଡ଼ିଯିବ। ଦେଖିବେ କି ଯେଉଁ ବ୍ୟକ୍ତି ପ୍ରେମରେ ପଡ଼େ ବା ଆପଣ ଏହା ଦେଖିଥିବେ, ଯଦି ଆପଣଙ୍କ ପ୍ରେମ କେବେ ଆପଣଙ୍କୁ ହେଇଛି, ଦେଖିବେ କି ସେଇ ଝିଅ ସହିତ କଥା ହେବା ପାଇଁ ଆପଣ ଦେଖିବେ ରାତି ଅନିଦ୍ରା ରହନ୍ତି ବା ସେଇ ଝିଅର କଥା ଭାବି ଭାବି ଆପଣ ରାତିରେ ଶୋଇ ପାରନ୍ତି ନାହିଁ। ଏଇଟା ନ୍ୟାଚୁରାଲି ହୁଏ ଏବଂ ପ୍ରାକୃତିକରେ ହିଁ ହୁଏ, କାରଣ ସେଇ ବ୍ୟକ୍ତି ସେଇ ଝିଅ ବିଷୟରେ ଭାବୁଥାଏ ବା ସେଇ ପୁଅ ବିଷୟରେ ଭାବୁଥାଏ, ଯାହାଦ୍ୱାରା କ'ଣ ହେବ ନା କି ତାର ନିଦ ଆସେ ହିଁ ନାହିଁ। ଏବଂ ଏଇଟା ଆପଣଙ୍କୁ ସେତେବେଳେ ଦେଖିବାକୁ ମିଳିବ ଯେତେବେଳେ ଆପଣ ପ୍ରେମରେ ପଡ଼ିବ, ଯେତେବେଳେ ଆପଣ ପ୍ରେମ କରୁଥିବେ ନୂଆ ନୂଆ, ବୁଝିପାରିଲେ? ସେଟା ଯେଉଁ ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ଦ୍ୱିତୀୟ କଥା ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ପ୍ରେମରେ ଥିବାବେଳେ ତାଙ୍କ ବିଷୟରେ ସର୍ବଦା ଆପଣ ଚିନ୍ତା କରିବେ। ଏ ଦେଖନ୍ତୁ କି ଯେତେବେଳେ ଆପଣ ପ୍ରେମରେ ପଡ଼ିଲେ ବା ପ୍ରେମ ଆପଣଙ୍କୁ ହେଇଯାଇଛି, ସେଇ କ୍ଷେତ୍ରରେ ଆପଣ ଯାହାକୁ ଭଲ ପାଉଛନ୍ତି, ତା ଭିତରେ ପୁଅ ହଉ ବା ଝିଅ ହଉ, ସେ କ୍ଷେତ୍ରରେ ଦେଖିବେ କି ଆପଣ ନିଜର ସାଥୀଙ୍କ ବିଷୟରେ ଭାବୁଥିବେ କି ସେ କ'ଣ କରୁଥିବ, ତା ସହିତ ଭବିଷ୍ୟତରେ ମୁଁ କ'ଣ କରିବି, କ'ଣ ନାହିଁ, କୁଆଡ଼େ ବୁଲି ନେବି, ତା ସହିତ କେମିତି କଥା ହେବି, ତା ସହିତ କେମିତି ରୋମାନ୍ସ କରିବି, ଏମିତି ବିଭିନ୍ନ ପ୍ରକାର ଭାବନାରେ ଆପଣ ହଜିଯାଇଥାନ୍ତି। ବା ତାଙ୍କର ଫଟୋକୁ ଦେଖିକି ଆପଣ ଖାଲି ହସୁଥାନ୍ତି, "ୱାହ, କେତେ ସୁନ୍ଦର ଦେଖାଯାଉଛି, ମୁଁ ଏହାକୁ ଗାର୍ଲଫ୍ରେଣ୍ଡ କରିଦେଇଛି।" ଏମିତି ଭାବନା ମନରେ ଆସିଥାଏ, ଯାହାଦ୍ୱାରା ଆପଣ ତାଙ୍କ ବିଷୟରେ ବହୁତ ଭାବନ୍ତି, ରାଇଟ୍? ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସେଇ ବ୍ୟକ୍ତିଙ୍କ ସହିତ କଥା ପାଇଁ ଆପଣଙ୍କର ବାରମ୍ବାର ଇଚ୍ଛା ହେବ। ଯଦି ଦେଖନ୍ତୁ, ଯେତେବେଳେ ପ୍ରେମ ହୋଇଯାଏ ନା, ତ ସେ ବ୍ୟକ୍ତି ଟିକେ କଥା ହେବା ପାଇଁ ବା ତା ସ୍ତ୍ରୀ ବ୍ୟକ୍ତି ବାରମ୍ବାର କଥା ହେବା ପାଇଁ ବା ସେ ବ୍ୟକ୍ତି ଅଧିକ ସମୟ କଥା ହେବା ପାଇଁ ପୁରା ମନ ବ୍ୟାକୁଳ ହେଉଥାଏ। ଏତେ ବ୍ୟାକୁଳ ହେଉଥାଏ ଯେ ଯେମିତି ତାଙ୍କୁ ବାରମ୍ବାର କଲ୍ କରିବା ପାଇଁ ଇଚ୍ଛା ହୁଏ ବା ତାଙ୍କୁ ବାରମ୍ବାର ତାଙ୍କୁ ସାମ୍ନାରେ ରଖିକି କଥା ହେବା ପାଇଁ ଇଚ୍ଛା ହୁଏ। ତ ଏଇଟା ଦେଖିବେ କି ତାଙ୍କ ସହିତ କଥା ପାଇଁ ପୁରା ମନ ବ୍ୟାକୁଳ ହେଉଥାଏ ଏବଂ ତାଙ୍କର ସ୍ୱର ଶୁଣିବା ପାଇଁ ବହୁତ ବ୍ୟାକୁଳ ମଧ୍ୟ ହୋଇଥାଏ। ତେଣୁ କରିକି ଦେଖିବେ କି ଯେଉଁ ବ୍ୟକ୍ତି ପ୍ରେମରେ ପଡ଼ିଥାଏ ବା ଯେଉଁ ବ୍ୟକ୍ତି ନୂଆ ନୂଆ ପ୍ରେମ କରୁଥାଏ, ଦେଖିବେ କି ସେଇ ବ୍ୟକ୍ତି ତାର ଗର୍ଲଫ୍ରେଣ୍ଡ ସହିତ ବା ବୟଫ୍ରେଣ୍ଡ ସହିତ କଥା ପାଇଁ ମନ ତାର ବ୍ୟାକୁଳ ହେଉଥାଏ। ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ପ୍ରେମିକ କାହା ସହିତ କଥା ହେଉଥିଲେ ଆପଣଙ୍କୁ ଈର୍ଷା ଲାଗିବ। ଇଏ ଦେଖନ୍ତୁ କି ବା ଆପଣଙ୍କର ପ୍ରେମିକ ହେଉ ବା ପ୍ରେମିକା ହେଉ, ଯେତେବେଳେ ଆପଣ ଦେଖିବାକୁ ପାଇଲେ କି ମୋର ଗର୍ଲଫ୍ରେଣ୍ଡ ବା ମୋର ବୟଫ୍ରେଣ୍ଡ ସେଇ ଝିଅ ବା ସେଇ ପୁଅ ସହିତ କଥା ହେଉଛି, ସେ ଭିତରେ ଦେଖିବେ କି ଯଦି ସେଇ ପୁଅଟା ବା ସେଇ ଝିଅଟା ତାକୁ ଯଦି କିଛି ଏମିତି ଟିକେ ରୋମାଣ୍ଟିକ୍ ୱେରେ ଯଦି କିଛି କହିଲା, ତ ବୋଲି ଦେଖିବେ କି ସେଇ କ୍ଷେତ୍ରରେ ଆପଣଙ୍କୁ ଟିକେ ଜେଲସ୍ ଫିଲ୍ ହେବ। ବା ଆପଣ ଯେତେବେଳେ ଦେଖିବେ କି ସେ କୌଣସି ପୁଅ ସହିତ କଥା ହେଉଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଈର୍ଷା ଟିକେ ଆସିବ, ୟାର କାହିଁ କଥା ହେଉଛି। ବା ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ କୌଣସି ଝିଅ ବା କୌଣସି ପୁଅ ସହିତ କଥା ହେଉଛି, ତ ବେଶୀ ଦେଖନ୍ତୁ କି ଆପଣଙ୍କୁ ଭଲ ଲାଗିବନି ବା ଆପଣଙ୍କୁ ଟିକେ ଈର୍ଷା ଅନୁଭବ ହେବ, ଯେଉଁଟାକି ସମସ୍ତଙ୍କର ନେଚର ଅଟେ କି ଯେତେବେଳେ ତାଙ୍କର ସାଥୀ କୌଣସି ସହିତ କଥା ହେଉଛି, ତ ଈର୍ଷା ଟିକେ ଅନୁଭବ ହୁଏ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ପ୍ରେମୀକୁ ଦେଖିବାକୁ ବହୁତ ଇଚ୍ଛା ହୁଏ। ଦେଖନ୍ତୁ କି ଯେମିତିକି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ କଥା ଜଣକୁ ଇଚ୍ଛା ହୁଏ, ସେମିତି ତାଙ୍କୁ ପାଖରେ ଦେଖିବାକୁ ଇଚ୍ଛା ହୁଏ। ପାଖରେ ଦେଖିକି ତାକୁ ଆଲିଙ୍ଗନ କରିବାକୁ ଇଚ୍ଛା ହୁଏ। ପାଖରେ ଦେଖିକି ତାକୁ ତାର କଥା ବା ତାର ସ୍ୱରକୁ ଶୁଣିବାକୁ ବହୁତ ଇଚ୍ଛା ହୁଏ। ତ ଏ ସଂକ୍ରାନ୍ତ ମଧ୍ୟ ଦେଖିବାକୁ ମିଳେ ଯେତେବେଳେ ଆପଣ ପ୍ରେମରେ ପଡ଼ିବେ ବା ପ୍ରେମରେ ଆପଣ ଥିବେ। ସେ କ୍ଷେତ୍ରରେ ଦେଖିବେ କି ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହେବ। ଧରିନିଅନ୍ତୁ କି ଆପଣ କ୍ଲାସ୍କୁ ଯାଆନ୍ତି, ତ ସେ ଜଣେ ଆପଣ ଜଣଙ୍କୁ ଆପଣ ଭଲ ପାଆନ୍ତି, ତ ତାଙ୍କୁ ବାରମ୍ବାର ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହେବ ଏବଂ ଆପଣଙ୍କର ଆଖି ସେପଟେ ହିଁ ଯିବ। ଯେଉଁପଟେ ଝିଅ ବସିଥିବ, ଯେଉଁପଟେ ପୁଅ ବସିଥିବ, ଯାହାକୁ ଆପଣ ଭଲ ପାଉଥିବେ, ସେଇପଟେ ଆଖି ଯିବ। ଏମିତି ଯିବ, ଏମିତି ଆସିବ, ଏମିତି ଯିବ, ଏମିତି ଆସିବ। ମାନେ ବାଁ ପଟେ ଯଦି ଝିଅ ବସିଥିବ, ତ ବାଁ ପଟେ ଆଖି ପଳେଇଯିବ। ଯଦି ଡାହାଣ ପଟେ ଝିଅ ବସିଥିବ, ତ ଡାହାଣ ପଟେ ପଳେଇଯିବ, କାରଣ ଆପଣ ତାଙ୍କୁ ଭଲ ପାଆନ୍ତି। ତ ଏଇଟା ହୁଏ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ନିଜ ହୃଦୟରେ ନିଜର ପ୍ରେମିକର ମଧ୍ୟ ନାଁ ରଖନ୍ତି। ମାନେ ନିଜର ମନରେ ହିଁ ତାଙ୍କୁ ଆପଣ ନାଁ ଦେବାକୁ ଆରମ୍ଭ କରନ୍ତି, ବୁଝିପାରିଲେ? ଆପଣ ଯେତେବେଳେ ଯାହାକୁ ଭଲ ପାଆନ୍ତି, ତ ସେ କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ କି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଭାବନ୍ତି କି ୟାର, ମୁଁ ସେଇ ଝିଅକୁ କେଉଁ ନାଁରେ ଡାକିବି ବା ସେଇ ପୁଅକୁ ମୁଁ କେଉଁ ନାଁ ଦେବି, ଯାହାକି ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାକୁ ପୁରା ପ୍ୟାର ସେ ଡାକିପାରିବି ବା ପ୍ରେମ ଭରାର ସ୍ୱର ତାକୁ ମୁଁ ଡାକିପାରିବି, ଜାନୁ, ସନା, ଡାର୍ଲିଂ ବଗେରା ବଗେରା, କ'ଣ ନା ତାକୁ ଦେବି। ଏଇ କଥାଟା ମନରେ ଆସିଥାଏ। ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ଆପଣଙ୍କର ପ୍ରେମକୁ ଆପଣ ଅଧିକ ଧ୍ୟାନ ଦିଅନ୍ତି ବା ଆପଣ ଯାହାକୁ ଭଲ ପାଆନ୍ତି, ତାକୁ ଆପଣ ଅଧିକ ଧ୍ୟାନ ଦେବାକୁ ଆରମ୍ଭ କରନ୍ତି, ବୁଝିପାରିଲେ ନା? ଯେତେବେଳେ ଆପଣଙ୍କୁ ପ୍ରେମ ହୁଏ, ସେ କ୍ଷେତ୍ରରେ ଦେଖିବେ କି ତାଙ୍କର ପ୍ରତ୍ୟେକ କଥା ଆପଣ ଧ୍ୟାନ ଦେଇ ଶୁଣନ୍ତି ବା ତାଙ୍କୁ ଅଧିକ ଖୁସି କରିବା ପାଇଁ ଆପଣ ତାର ଯତ୍ନ ମଧ୍ୟ ଭଲ ଭାବରେ ନିଅନ୍ତି ଏବଂ ଯାହାଦ୍ୱାରା ତାଙ୍କ ପ୍ରତି ଆପଣଙ୍କର ଧ୍ୟାନ ଅଧିକ ରହିଯାଇଥାଏ, ବୁଝିପାରିଲେ? କିନ୍ତୁ ଏଇଟା ହୁଏ ଯେତେବେଳେ ଆପଣ ପ୍ରେମରେ ପଡ଼ିବେ। ସେ କ୍ଷେତ୍ରରେ ଦେଖିବେ କି ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ତାଙ୍କୁ ଅଧିକ ଧ୍ୟାନ ଦେବେ। ବରଂ ଆପଣ ନିଜର ଧ୍ୟାନ ନ ଦିଅନ୍ତି, ନ ଦେଉଛନ୍ତି, ନ ଦେଲେ ମାନେ ବରଂ। ଆପଣ ନିଜର ଧ୍ୟାନ ଦେବେ ନାହିଁ, କିନ୍ତୁ ଆପଣ ସେଇ ଝିଅର ବା ସେଇ ପୁଅର ଧ୍ୟାନ ଦେବେ, କାରଣ ଆପଣ ତାଙ୍କୁ ଭଲ ପାଇ ବସିଛନ୍ତି। ତ ପରବର୍ତ୍ତୀ ସଂକେତ ଦେଖିବାକୁ ମିଳିବ, ତାହା ହେଉଛି କଠିନ ସମୟରେ ଆପଣ ତାଙ୍କୁ ସମର୍ଥନ କରିବେ। ଦେଖିବେ କି ସମସ୍ୟା ସମସ୍ତଙ୍କ ଜୀବନରେ ଆସେ ବା ଦୁଃଖ ସମସ୍ତଙ୍କ ଜୀବନରେ ଆସେ। ତ ସେ କ୍ଷେତ୍ରରେ ଦେଖିବାକୁ ଆପଣ ଏହା ପାଇବେ କି ଯଦି ଆପଣ ତାଙ୍କୁ ଭଲ ପାଉଛନ୍ତି ବା ଆପଣ ପ୍ରେମରେ ଅଛନ୍ତି, ତେବେ ଯେ ଦେଖିବେ କି ଆପଣ ତାଙ୍କୁ ସାଥିରେ, ମାନେ କ'ଣ, ଆପଣ ତାଙ୍କର ସାଥ ଦେବେ, ତାଙ୍କୁ ସାହାଯ୍ୟ କରିବେ ଏବଂ ମୋଟିଭେଟ୍ କରିବେ। କାରଣ ସେ ଦୁଃଖରେ ଅଛି ବା ସେ ଉଦାସରେ ଅଛି ବା ସେ ବିପଦରେ ଅଛି, ତ ଆପଣ ତାଙ୍କୁ ଭଲ ପାଉଛନ୍ତି ମାନେ ଅବଭିୟସଲି ସାହାଯ୍ୟ ତ କରିବେ ହିଁ କରିବେ, ଏଇଟା ନ୍ୟାଚୁରାଲ୍ ଅଟେ। ତ ଏଥିରେ କିଛି ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ କି ପ୍ରେମରେ ପଡ଼ିଲେ ଆପଣଙ୍କ ସହିତ କ'ଣ ହେବ ବା ପ୍ରେମରେ ରହିଲେ କ'ଣ ହୁଏ, ତାହା ଆପଣଙ୍କୁ କହିଦେଲେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।